ଗୋଟିଏ ମଲ୍ଟି ଡାଇମେନ୍ସନାଲ ଆରେ ହେଉଛି ଏକ ଆରେ ଯେଉଁଥିରେ ଆପଣ ଅନ୍ୟ ଆରେ ଗୁଡ଼ିକୁ ଷ୍ଟୋର କରିପାରିବେ। ଏହା ଗୋଟିଏ ଆସୋସିଏଟିଭ୍ ଆରେ ଭଳି ସମାନ ଅଟେ। ଯାହା ହେଉ, ଏହି ଆରେ ପାଇଁ ଥିବା ଆସୋସିଏଟ୍ ଗୁଡ଼ିକ ନିଜେ ଗୋଟିଏ ଗୋଟିଏ ଆରେ ଅଟନ୍ତି। ଭଲ ଭାବେ ବୁଝିବା ପାଇଁ ପ୍ରୋଗ୍ରାମକୁ ଆରମ୍ଭ କରନ୍ତୁ। ମୁଁ ଗୋଟିଏ ପ୍ରୋଗ୍ରାମ ସୃଷ୍ଟି କରିବି ଯାହା ଇଂଲିଶ ବର୍ଣ୍ଣମାଳାରେ ଥିବା ଗୋଟିଏ ଅକ୍ଷରର ଅବସ୍ଥିତିକୁ ପ୍ରଦର୍ଶନ କରିବ। ଉଦାହରଣ ସ୍ୱରୂପ, ଯଦି ମୁଁ ଗୋଟିଏ ଭେଲ୍ୟୁ 1 ପ୍ରଦାନ କରିବି, ତେବେ ଏହା ପୋଜିସନ 1ରେ ଏ କୁ ଏକ କରିବ। ଯଦି ମୁଁ ଭେଲ୍ୟୁ 2 ପ୍ରଦାନ କରିବି, ତେବେ ଏହା ପୋଜିସନ 2ରେ ବି କୁ ପ୍ରଦର୍ଶନ କରିବ, ଏବଂ 3 ପାଇଁ ଏହା ପୋଜିସନ 3ରେ ସି କୁ ପ୍ରଦର୍ଶନ କରିବ, ଏବଂ ଏହିପରି। ପ୍ରଥମେ ମୁଁ ମୋର ନିଜର ଆରେ ସୃଷ୍ଟି କରିବି। ଏବଂ କେବଳ ଦେଖିବା ପାଇଁ ସହଜ କରିବା ସକାଶେ ମୁଁ ଏହାକୁ ତଳକୁ ଆଣିବି। ଆପଣ ଏହାକୁ ନିଜକୁ ନିଜେ କରିବା ପାଇଁ ସ୍ୱାଗତ। ଏବଂ ଏହା ମଧ୍ୟରେ ମୁଁ ମୋର ନିଜର ଆରେ ସୃଷ୍ଟି କରିବି ଯାହାକୁ ମୁଁ ABC କହିବି। ଏହା ସେହି ଆରେ ଅଟେ। ପୂର୍ବେ କରିଥିବା ଭଳି ଏଠାରେ ଗୋଟିଏ ଭେଲ୍ୟୁକୁ ରଖିବା ବ୍ୟତୀତ ଏହା ମଧ୍ୟରେ ଗୋଟିଏ ଆରେ କୁ ରଖିପାରିବା, ଏବଂ ଏହା ମଧ୍ୟରେ ଭେଲ୍ୟୁ ଗୁଡ଼ିକ ରହିବ। ଉଦାହରଣ ସ୍ୱରୂପ, କ୍ୟାପିଟାଲ ଏ ବି ସି ଓ ଡି, ଏବଂ ଏହି ଭେଲ୍ୟୁ ଗୁଡ଼ିକ କମା ଦ୍ୱାରା ଅଲଗା ହେବେ। ଏବଂ ତାପରେ ଆମେ 1, 2, 3 ଟାଇପ୍ କରିବା ଯାହା ଗୋଟିଏ ଆରେ ସହିତ ସମାନ ଅଟେ। ବର୍ତ୍ତମାନ ଆମେ 1, 2, 3, 4 କୁ ନେବାକୁ ଯାଉଛେ, ଏବଂ ସେତିକି। ଏଠାରେ ନିମ୍ନରେ ଗୋଟିଏ ଆରେ ମଧ୍ୟରେ ନିର୍ଦ୍ଦିଷ୍ଟ ଡେଟାକୁ ପ୍ରଦର୍ଶନ କରିବା ସକାଶେ କିପରି ଏକ କରାଯାଏ ମୁଁ ପ୍ରଦର୍ଶନ କରିବି। ଆମେ ଆମର ମୁଖ୍ୟ ଆରେ କୁ କରିବା, ଏବଂ ଏହି ଆରେ କୁ ମଧ୍ୟ କଲ୍ କରିବା, ଏବଂ ତାପରେ ଆରେ ମଧ୍ୟରେ ଆପଣ ଚାହୁଁଥିବା ଅବସ୍ଥିତି ଅଟେ। ତେଣୁ ଆରେ ମଧ୍ୟରେ ଏହା ଗୋଟିଏ ଆରେ ଅଟେ। ତେଣୁ ମୁଁ କେବଳ ଏକ ଟାଇପ୍ କରିବି, ଏବଂ ତାପରେ ଆଲଫା, ଯାହା ଆମର ମୁଖ୍ୟ ଆରେ ଅଟେ, ଏବଂ ତାପରେ ସ୍କୋୟାର ବ୍ରାକେଟ୍ ମଧ୍ୟରେ ଏ ବି ସି, ଏବଂ ତାପରେ ସ୍କୋୟାର ବ୍ରାକେଟ୍ ମଧ୍ୟରେ ଏଲିମେଣ୍ଟର ଅବସ୍ଥିତି, ଯଦି ଆପଣ ପୁନଃପ୍ରାପ୍ତି କରିବାକୁ ଚାହାନ୍ତି। ବର୍ତ୍ତମାନ ଉଦାହରଣ ପାଇଁ ମୁଁ ଏ କୁ ଏକ କରିବାକୁ ଯାଉଛି। ଏହାକୁ ରନ୍ କରନ୍ତୁ, ଏବଂ ଆମେ ଏ ପ୍ରାପ୍ତ କଲେ। ଏହାକୁ 1, 2, 3ରେ ପରିବର୍ତ୍ତନ କରିବା ଦ୍ୱାରା 1 ପ୍ରଦାନ କରିବ, ଯାହା ଆପଣ ଏଠାରେ ଦେଖିପାରୁଛନ୍ତି। ଆମେ ଆମର ମୁଖ୍ୟ ଆରେ ମଧ୍ୟରେ ଦୁଇଟି ମୌଳିକ ଆରେ କୁ ରଖିବା ସକାଶେ ସକ୍ଷମ ହେଲେ, ଏବଂ ଏହାକୁ କଲ୍ କରିବା ଶିଖିଲେ। ବର୍ତ୍ତମାନ ମୁଁ ଗୋଟିଏ ଅକ୍ଷରର କ୍ରମିକ ସଂଖ୍ୟାକୁ ଭିତ୍ତି କରି ଏହାର ଅବସ୍ଥିତିକୁ ପ୍ରାପ୍ତ କରିବା ପାଇଁ ଗୋଟିଏ ନୂତନ ପ୍ରୋଗ୍ରାମ ସୃଷ୍ଟି କରିବାକୁ ଯାଉଛି। ମୁଁ ଏଠାରେ ଅବସ୍ଥିତିକୁ ଇକ୍ୱାଲ ଟୁ 0 ଭାବେ ଟାଇପ୍ କରିବାକୁ ଯାଉଛି, 0 ଠାରୁ ଆରମ୍ଭ କରି। ବର୍ତ୍ତମାନ ଏକ ଲେଟରକୁ ଏକ କରିବାକୁ ଚାହୁଁଛି, କିଛି ସ୍ଥାନରେ ଆଉ କିଛି। ଏହା ଅତି ସହଜ କାର୍ଯ୍ୟ ଅଟେ। ଆମେ ଏଠାରେ ଅବସ୍ଥିତିକୁ ପ୍ରବେଶ କରିବା ଯେପରି 3, ଯେହେତୁ ପୋଜିସନ 3ରେ ସି ଅଛି, ଆମେ ସି ପ୍ରାପ୍ତ କରିବା। ତେଣୁ ଆମ ଅକ୍ଷରକୁ ଏକ କରିବା ସକାଶେ ଯଦି ପ୍ରଥମ ଶୂନ୍ୟ ସ୍ଥାନକୁ ଆଲଫା ସହିତ ପ୍ରତିସ୍ଥାପନ କରିବା, ଏ ବି ସି ପସ, ଯେହେତୁ ପସ ଆମର ଅବସ୍ଥିତିକୁ ଉପସ୍ଥାପିତ କରେ, ତାପରେ ଅବସ୍ଥିତି ଆଲଫା 1, 2, 3 ହେବ। ଏବଂ ତାପରେ ଅବସ୍ଥିତି ପସ ଅଟେ। ଏହି ମୁହୂର୍ତ୍ତରେ ଅବସ୍ଥିତି 0 ସହିତ ସମାନ ଅଟେ। ଆମେ କିଛି ଏକ ପାଇଁ ଟାଇପ୍ କରିଛେ, ତେଣୁ ଏହା 0 ଅବସ୍ଥିତି ଅଟେ। ଆଭ୍ୟନ୍ତରୀଣ ଆରେ ଏ ବି ସି ମଧ୍ୟରେ 0 କୁ ଅବସ୍ଥାପିତ କରନ୍ତୁ। ତେଣୁ ପ୍ରକୃତ କଥା ହେଉଛି ଯେ ଆମେ 0 ସ୍ଥାନରେ ଏ ଅଛି ବୋଲି କହୁଛେ, ଯାହା ଏହି ଆରେ 1, 2, 3 ଅଟେ, ଏବଂ ତାହା ଅବସ୍ଥିତି 0 ଅଟେ। ତେଣୁ ପ୍ରକୃତରେ ଆମେ 1 ସ୍ଥାନରେ ଅକ୍ଷର ଏ ଅଛି ବୋଲି କହୁଛେ। ଏହାକୁ ରନ୍ କରନ୍ତୁ। ଠିକ୍ ଅଛି,
ए ওয়ান স্থানে অছি এহাকু ওয়ান রে পরিবর্তন করন্তু। রিফ্রেশ করন্তু। অক্ষর বি টু স্থানে অছি। বর্তমান এই অ্যাপ্লিকেশন কু সম্পূর্ণ কার্যক্ষম ও নাভিগেট কু সহজ করিবা সকাশে ওয়ান পাই জিরো লেখিবার আবশ্যকতা কু বাহার করি দিয়ন্তু। তেণু মু শেষে মাইনস ওয়ান কু রখিবি এবং ভাল দৃশ্যমানতা পাই ওয়ান কু ব্রাকেট মধ্যে রখিবি। অবস্থিতি ওয়ান মাইনস ওয়ান প্রকৃতরে জিরো অটে, তেণু জিরো লেখিবা স্থানে ওয়ান লেখিবা দ্বারা সমান পরিণাম প্রাপ্ত হব। ওয়ান লেখিবা স্থানে টু লেখিবা দ্বারা সমান পরিণাম প্রাপ্ত হব। অক্ষর বি টু স্থানে অছি। যদি মু ওয়ান কু রখিবি তেবে ওয়ান স্থানে এ প্রাপ্ত হব, তেণু যদি মু এঠারে জিরো রখিবি তেবে মাইনস ওয়ান পাই স্থান রহিব নাহিঁ। আমি লেটর ইজ ইন পজিশন প্রাপ্ত করিবা, তেণু আমি অক্ষর কিংবা স্থান প্রাপ্ত করিবা নাহিঁ। তেণু এহাদ্বারা মু এহাকু টিকে ইউজার ফ্রেন্ডলি করিছি। দেখিথিবা হেতু ধন্যবাদ।